କଣ ସମ୍ପୃକ୍ତି ଅଛି ମୁଁ ତ ପ୍ରମାଣର ସହିତ ଆସିବି, ମୁଁ ବିନା ପ୍ରମାଣରେ ମୁଁ କହିଲେ ବି ମୋତେ ଫଲ୍ସ କହୁଛି ବୋଲି କହିଦେବେ, କିଛି ବି କହିଦେଉଛି ବୋଲି କହିଦେବେ ନା? ଆଜ୍ଞା ଫସା ହେଇଛି, ପ୍ରବଳ ଚାପ ଦିଆହେଇଛି। ଆପଣଙ୍କୁ କିଏ ଆଜ୍ଞା ବ୍ଲାକମେଲ, ଆପଣଙ୍କୁ କିଏ ଫସେଇଛି? ମୁଁ ତ ଜାଣିପାରିଲିନି ଆଜ୍ଞା, 6 ଦିନ ମୁଁ ସର୍ଭରେ ଥିଲି, 60 ଆୱର୍ସ ମତେ ବାଲିଅନ୍ତ ପୋଲିସ ଷ୍ଟେସନରେ ରଖିଲେ, 60 ଆୱର୍ସ ମତେ ବାଲିଅନ୍ତ ପୋଲିସ ଷ୍ଟେସନରେ ରଖିଲେ। ଏବଂ ଅନେକ ତଥ୍ୟ ସାମ୍ନାକୁ ଆସିବ ଯେତେବେଳେ ସତର ଯାଞ୍ଚ କରାଯିବ, କେଉଁଠି ନା କେଉଁଠି ଏ ବୟାନ ବିସ୍ଫୋରକ ବୟାନ ଅର୍ଚ୍ଚନା ନାଗଙ୍କର ଯେତେବେଳେ ଇଡି ତାଙ୍କୁ ରିମାଣ୍ଡରେ ନେଉଛି, ତା ପୂର୍ବରୁ ଅର୍ଚ୍ଚନା ବିସ୍ଫୋରକ ବୟାନ ଦେଇଛନ୍ତି, ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ, ଏବଂ ବଡ଼ବଡ଼ିଆଙ୍କ ସତ କଥା ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ ଇଡି ଯେତେବେଳେ ମାମଲାର ତଦନ୍ତ କରିବ, ଆଗକୁ ଇଡି ଆଗରେ ସେ କ'ଣ ବୟାନ ରଖୁଛନ୍ତି, କାହାର ମୁଖା ଖୋଲୁଛନ୍ତି, ତା ଉପରେ ନଜର।